ରାଜ୍ୟରେ ମୌସୁମୀ ପ୍ରବେଶ କରିସାରିଛି, କିନ୍ତୁ ପାଗ ଦେଖିଲେ ଲାଗୁଛି ଯେମିତି ମୌସୁମୀ କୋଉଠି ନିଖୋଜ ହୋଇଯାଇଛି। ବର୍ଷା ଋତୁ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟବାସୀଙ୍କୁ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କୃଷି ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ, ଆସନ୍ତା ଜୁନ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗରମ ଓ ଗୁଳୁଗୁଳିର ପ୍ରକୋପ ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଦିନ ସହ ରାତିରେ ମଧ୍ୟ ଲୋକମାନେ ଗରମରେ ଅସ୍ତବ୍ୟସ୍ତ ହେବେ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାପମାତ୍ରା ଉଚ୍ଚ ରହିବାର ସମ୍ଭାବନା ରହିଛି। ହେଲେ ଏହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଶୁଖିଲା ପାଗ ରହିବ ନାହିଁ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଏହି ବର୍ଷା ରାଜ୍ୟବାସୀଙ୍କୁ ବଡ଼ ଧରଣର ଆଶ୍ୱସ୍ତି ଦେବା ଭଳି ନୁହେଁ। ତେଣୁ 21 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ସହ ଲଢ଼ିବାକୁ ପଡ଼ିପାରେ। ତେବେ 22ରୁ 24 ଜୁନ ମଧ୍ୟରେ ପାଗରେ ବଡ଼ ପରିବର୍ତ୍ତନର ସଂକେତ ମିଳୁଛି। ଆକାଶରେ ମେଘର ପରିମାଣ ବଢ଼ିବା ସହ ମୌସୁମୀ ବାୟୁ ପ୍ରବାହ ଧୀରେ ଧୀରେ ସକ୍ରିୟ ହୋଇପାରେ। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ମଡେଲ ଗୁଡ଼ିକର ଆକଳନ ଅନୁଯାୟୀ, ଜୁନ 23ରୁ 27 ଜୁନ ମଧ୍ୟରେ ଉପକୂଳ, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟମରୁ ଅଧିକ ବର୍ଷା ହୋଇପାରେ। ଏହାର ପ୍ରଭାବ ଧୀରେ ଧୀରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ବ୍ୟାପିବ। ଫଳରେ ତାପମାତ୍ରା କମିବା ସହ ଲୋକମାନେ ଗରମରୁ କିଛିଟା ଆଶ୍ୱସ୍ତି ପାଇପାରନ୍ତି। ଏହାଛଡ଼ା ଜୁନ ଶେଷ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସଂକେତ ମଧ୍ୟ ମିଳୁଛି। ଯଦି ଏହା ଶକ୍ତିଶାଳୀ ହୁଏ, ତେବେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଯଦିଓ ଏହା ନେଇ ଏବେଠାରୁ ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ସୂଚନା ମିଳୁଛି। ଏପଟେ ବୁଧବାର ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ସେଠାରେ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ସମ୍ବଲପୁର ଓ ହୀରାକୁଦରେ ମଧ୍ୟ 41 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 38.6 ଡିଗ୍ରୀ ଥିଲେ ମଧ୍ୟ ଅତ୍ୟଧିକ ଆର୍ଦ୍ରତା କାରଣରୁ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଥିଲା। ତେଣୁ ପ୍ରଶ୍ନ ଉଠୁଛି, ମୌସୁମୀ ସତରେ ନିଖୋଜ ନା କି ଜୁନ ଶେଷ ସପ୍ତାହରେ ରାଜ୍ୟବାସୀଙ୍କୁ ଦେବ ବଡ଼ ଆଶ୍ୱସ୍ତି? ସମସ୍ତଙ୍କ ନଜର ଏବେ 22 ଜୁନ ପରବର୍ତ୍ତୀ ପାଗ ଉପରେ।